ସେନା ଅଧିକାରୀରୁ ସେ ସାଜିଛନ୍ତି ଶିକ୍ଷକ, ପିଲାଙ୍କୁ ଦେଉଛନ୍ତି ନୀତି ଆଦର୍ଶର ଶିକ୍ଷା। 13ଟି ଡିଗ୍ରୀ ହାସଲ କରିବା ସହ ଲିମ୍କା ବୁକ୍ ଅଫ୍ ରେକର୍ଡରେ ପାଇଛନ୍ତି ସ୍ଥାନ। ପିଲାମାନଙ୍କୁ ନୀତି ଆଦର୍ଶର ଶିକ୍ଷା ଦେଇ ସେ ସାଉଣ୍ଟିଛନ୍ତି ପ୍ରଶଂସା। ପ୍ରଥମେ ଦେଶ ସେବା ଆଉ ଏବେ ପିଲାମାନଙ୍କୁ କରିଛନ୍ତି ଶିକ୍ଷାଦାନ। ପାଠ ପଢ଼ାଇବା ସହିତ ସେ ଲେଖୁଛନ୍ତି ବିଭିନ୍ନ ବହି। ଆମେ କହୁଛୁ ଅବସରପ୍ରାପ୍ତ ସେନା ଅଧିକାରୀ ପ୍ରଫେସର କର୍ଣ୍ଣେଲ ଜ୍ୟୋତିର୍ମୟ ଶତପଥୀଙ୍କ ବିଷୟରେ। ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିବା କର୍ଣ୍ଣେଲ ଜ୍ୟୋତିର୍ମୟ ଶତପଥୀଙ୍କ ପାଠପଢ଼ା ଆରମ୍ଭ ହୋଇଥିଲା ଓଡ଼ିଶାରେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ସାରି 1991 ଭାରତୀୟ ସେନାରେ ଯୋଗ ଦେଇଥିଲେ କର୍ଣ୍ଣେଲ ଶତପଥୀ। ତେବେ ପତ୍ନୀଙ୍କ ବିୟୋଗ ପରେ ସେନାରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ଏବେ ତାଙ୍କ ଜୀବନରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ପରିବାର ସହ ସମୟ କାଟିବା ସହ ସେ ଏବେ ପିଲାମାନଙ୍କୁ ପାଠ ପଢ଼ାଇ ଖୁସି ପାଉଥିବା କହିଛନ୍ତି। 1991 ମସିହାରେ ମୁଁ ଆର୍ମି ଜଏନ୍ କଲି, ଅଫିସର୍ସ ଟ୍ରେନିଂ ଆକାଡେମୀ, ସେତେବେଳେ ମାଡ୍ରାସ୍, ଏବେ ଚେନ୍ନାଇ। ଆର୍ମିରେ 29 ବର୍ଷ କାଳ ରହିଲି, କର୍ଣ୍ଣେଲ ରାଙ୍କ ପର୍ଯ୍ୟନ୍ତ ଗଲି। ଏଇ ବର୍ଷ April 15 ମୁଁ ଭଲଣ୍ଟିୟର୍ ରିଟାୟାରମେଣ୍ଟ ନେଇକିନି ସିଭିଲ୍ ଆକାଡେମିକ୍ ଜଗତକୁ ଫେରିଆସିଛି। ଆଣ୍ଡ ଏବେ ମଧ୍ୟ ମୁଁ ସିଭିଲ୍ ଆକାଡେମିକ୍ ଜଗତରେ ପାଠ ପଢ଼ାଉଛି, ରିସର୍ଚ୍ଚ କରୁଛି, ଟିଚିଂ କରୁଛି, ପବ୍ଲିକେସନ୍ସ କରୁଛି। ବର୍ଷ 2015 ସେ ନିଜ ଜୀବନକାଳରେ ସର୍ବାଧିକ 13ଟି ଡିଗ୍ରୀ ହାସଲ କରି ସେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। କେବଳ ପିଲାମାନଙ୍କୁ ପାଠ ପଢ଼ାଇବା ନୁହେଁ, ବରଂ କର୍ଣ୍ଣେଲ ଜ୍ୟୋତିର୍ମୟ ଶତପଥୀ ବହି ଲେଖିବା ମଧ୍ୟ ଜାରି ରଖିଛନ୍ତି। ତାଙ୍କର ଏକ ବହି ଆବସେଣ୍ଟିଜିମ୍ ଡାଇନାମାଇଟ୍ସ ଜର୍ମାନୀରେ ପ୍ରକାଶିତ ହୋଇଛି, ଯାହାକି 8ଟି ଦେଶର ଅଲଗା ଅଲଗା ଭାଷାରେ ଅନୁବାଦ ହୋଇଛି। ଅନ୍ୟପଟେ ପୁଅର ଏହି ସଫଳତାରେ ବାପା ବୈକୁଣ୍ଠନାଥ ଶତପଥୀ ଖୁସି ବ୍ୟକ୍ତ କରିବା ସହ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଡକ୍ଟରେଟ୍ ଡିଗ୍ରୀ ହେଲା 3+6, 9 2 ଏମ୍ଫିଲ୍ ଅଛି, 2 ମାଷ୍ଟର୍ସ ବି ଅଛି। ଦିସ୍ ଇଜ୍ ଏ ୱାର୍ଲଡ ରେକର୍ଡ। ନୋବେଲ ରାଇଟର୍ଙ୍କ ସାଙ୍ଗରେ ପେପର୍ କୋଥର ହୋଇ ପେପର୍ ଛାପିବାରେ ପରାହସ ଇଣ୍ଡିଆରେ ଆଉ କେହି ନଥିବେ, ଯଦି ବା ଥିବେ ୟା ବୟସର ହିଁ ନଥିବେ। ଯେତେବେଳେ ସେ ଆର୍ମି ଚିଫ୍ ଥିଲେ ବିପିନ୍ ରାୱତ, ଜେନେରାଲ ବିପିନ୍ ରାୱତ, ସେ ଦେଇଛନ୍ତି ଦ୍ୟାଟ୍ ଦିସ୍ ଇଜ୍ ୟୁନିକ୍ ଆଚିଭମେଣ୍ଟ ଇନ୍ ଦ ଆର୍ମି। ଶିକ୍ଷାର ନିଶା ଏପରି ଘାରିଲା ଯେ ସେ ଚାକିରି ଛାଡ଼ି ଏବେ ପିଲାଙ୍କୁ ପାଠ ପଢ଼ାଇ ତାଙ୍କ ଭବିଷ୍ୟତ ଗଢ଼ୁଛନ୍ତି। ଶିକ୍ଷାରେ ହିଁ ଆଗାମୀ ଦିନ କଟାଇବାରେ ସେ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।